কাটলা 7 দিন পরে কইলা যে অপারেশন করলু 20 দিন 15 দিন 20 দিন ভিতরে ঘিনি আপনি সিলি কাটা হবে আর ড্রেসিং করবে আসিকি সিলি কাটিকি ড্রেসিং করিকি নেইনি আগ সপ্তাহ কি তা আগ সপ্তাহ নেইনি ନେଇତେ କହିଲା ଏକ୍ସରସାଇଜ୍ କରିବ ଅନେକ କରିବ ସେ ବ୍ୟାଣ୍ଡେଜ୍ ମାନେ ତୁମର କାର୍ଡ଼ରେ କେଉଁଠି ପଇସା ଖର୍ଚ୍ଚ ହେଇନଥିଲା କେବଳ ଏଇଠି ଖର୍ଚ୍ଚ ହେଇଛି ଖର୍ଚ୍ଚ ଏଇ ଯେ ସିଲେଇ କାଟା କଥା ସେଠି ଜମା ଖର୍ଚ୍ଚ ହେଇନି ସେଠି ମୋ ନିଜ ଖର୍ଚ୍ଚ ହେଲା ହାତରୁ ଖର୍ଚ୍ଚ କରିଛ ହଁ ଏଠୁ କାର୍ଡ଼ରୁ କେତେ ଗଲାଣି 1,42,700 ଲକ୍ଷେ 42,000 ତୁମ ଦେଖୁଥିବେ ନା ଡକୁମେଣ୍ଟ ସବୁ ଜଣାଉଥିବେ ସେ ଲାଷ୍ଟରୁ ଦିଏ ଚାର ବୁଢ଼ା ବାବୁଠି 3-4 ଲକ୍ଷ ନେଇଯିବେ 3 ଲକ୍ଷ ଟଙ୍କା ନେଇଯିବେ ନା ଆଉ ଉଞ୍ଚା ଭର୍ତ୍ତି ନାହିଁ ସେ ଯେ ନେଇଥିନି ଦେଇକି ଘରକୁ ଘରକୁ ଘିନିନି ସିଲି କାଟେନି ଦେଇ ନେଇନି କହିଲା ମାସେ ପରେ ଏଇ ଔଷଧ ଗୁଡ଼ାକ ଖାଉ ଆଉ ମାସେ ପରେ ଘିନିବ କେତେ ବର୍ଷ ପିଲା କେତେ ବର୍ଷ କିଏ ପୁଅ ପୁଅ ନୁହେଁ ସ୍ତ୍ରୀ କେତେ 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 ବର୍ଷ ହେବ ତୁମର 54 ନାଇଁ ବୟସ କମ୍ ଅଛି ନା ତ କମ୍ ବୟସ ସେ ପୋଡ଼ି ଯାଇଛି ଫାଟି ଯାଇଛି ଆଉ ଏଠି ଇଏ କରିକି ଫେର ଯନ୍ତ୍ରଣା ଇଏ ହେଲା ଜଳିଲା ଏଇ ଘିନି ଦିନେ ଆଜି ଦେଖିବା ବେଳକୁ ଯିଏ ଡାକ୍ତର ଅପରେସନ୍ କରିଥିଲା ସିଏ ନାହିଁ ତା ତଳ ଡାକ୍ତର ଅଛି ଜୁନିୟର ଡାକ୍ତର ହଁ ସିଏ ଦେଖିଲା ଦେଖିକି କହିଲା ମେଡ଼ିସିନ ନେଇଯାଅ ଆଉ ଗୋଟେ ଏକ୍ସରେ କର ଏକ୍ସରେ କରିକି ତାକୁ ଦେଖିକି ଆଉ ଏବେ ଚାଲି ପାରୁଛନ୍ତି ଚାଲୁଛି ନେଙ୍ଗିଡ଼ିକି ନେଙ୍ଗିଡ଼ି ଯନ୍ତ୍ରଣା ହେଉଛି ତାମାନେ କିଛି ବାଗ ନୁହଁ କିଛି ଠିକ୍ ହେଇନି ଏପର୍ଯ୍ୟନ୍ତ ମାନେ ଠିକ୍ ହେଇନି ଯନ୍ତ୍ରଣା ହେଉଛି ମଝିରେ ବେଳେ ବେଳେ ଡାକ୍ତର କହୁଛି ଯେ 1.5 ମାସ 2 ମାସ ଲାଗିଯିବ ଏ ଯନ୍ତ୍ରଣା କମିଯିବ ତାପରେ ପୁରା ଫିଟ୍ ହେବ 6 ମାସ ରେକର୍ଡ଼ିଂ କରୁଛ କୁହ ବୁଝିଲ এই চালছি সেরকম আর ব্যায়াম করতে নেই ইতে কইলা তা এক্সারসাইজ ইয়ে করো এক্সারসাইজর 250 ଟଙ୍କା ନେଲା କେତେ ଘଣ୍ଟେ ଘଣ୍ଟେ କଲା କି ନା କରିକି ଘିନି ତାମାନେ ଏଇ ମେଡ଼ିକାଲ କେବଳ ମାନେ କାର୍ଡ଼ ଧରିକି ପଇସା ଚାଲିଛି ନହେଲେ ଆଉ ଏ ମେଡ଼ିକାଲ ଠିକ୍ ନାହିଁ କୌଣସି ସୁବିଧା ମେଡ଼ିକାଲରେ ନାହିଁ ଖାଲି ଠକିବା ପାଇଁ ଔଷଧ କଟକ ବଡ଼ ମେଡ଼ିକାଲ ଯାଇଥାନ୍ତେ ଗୋଟେ କାର୍ଡ଼ରୁ ପଇସା ଯିବନି ସେଠି କଷ୍ଟ ହେବ କଟକ ଯାଇଥିନି ଆପଣଙ୍କ ଘର ଭଦ୍ରକ ଭରସୁର ବାଲେଶ୍ୱର କତରୁ ବାଲିଆପାଳ ପଡ଼ିଲାଣି ଘାଟି ଘାଟି କ୍ଷେପଣାସ୍ତ୍ର ଘାଟି ପାଖରେ ନାଇଁ ଆଚ୍ଛା ଏଇଠି କେତେ ଦିନ ହେଲା ଆସିଲେଣି ଆଜି ସକାଳ ପହଞ୍ଚିନି ଭୋର ଏ ପଳା ଅପରେସନ୍ ଲେଟର୍ ରହିଲା ମାସେ ରହିଲା ମାସେ କାହିଁ 13 ଦିନ 13 ଦିନ ଛାଡ଼ିଦେଲା ନାଇଁ ତାପରେ ଫେର ସିଲି କାଟତେ ଘିନି ସିଲି କାଟିକି ଯେଦିନ ଘିନିନି ସେଇଦିନ ସିଲି କାଟିକି ଏବେଠୁ ଖର୍ଚ୍ଚଟା ହେବ ଏବେଠୁ ଖର୍ଚ୍ଚ ହେବ କାର୍ଡ଼ରୁ ହେବ ନା ହାତରୁ ହଉ ହାତରୁ ଏବେ ହାତରୁ ଏଇ ସିଲି କାଟତେ ଘିନିଥିନି 1000 ଟଙ୍କା ଔଷଧ ଆଉ ଖାଇବା କାଇଁ ଆପଣ କହିଲେନି ମୋ କାର୍ଡ଼ରୁ ପଇସା କାଟୁ ବୋଲି କାର୍ଡ଼ର କହିଲା ନାହିଁ କାର୍ଡ଼ର ଆଉ ପଇସା ନାହିଁ କେମିତି ନାହିଁ କ'ଣ ନେଇ ସବୁ ପଇସା ସରିଗଲା ମାନେ ପଇସା ଅଛି ତାର ଗୋଟେ ବିବାହ ମାନେ ଭାଗ ପ୍ରଥମରେ ଯାହା ହେବ ହେବ ଆଉ ଗୋଟେ ବ୍ୟାଗ୍ ନା ଗୋଟେ ବ୍ୟାଗ୍ ଛାଡ଼େ ଧର ତୁମ ସେଇନ 10 ଲକ୍ଷ ଟଙ୍କା ଅଛି ଧର 10 ଲକ୍ଷ ଗୁଡ଼ ପାଇଁ ଧର ଏତିକି ପେଟ ପାଇଁ ଧର ଗୋଟେ ଅପରେସନ୍ ହେବ ସିଏ ଗୋଟେ ଇଏ ଅଛି ଚାର୍ଟ ଅଛି ସେଇ ଚାର୍ଟ ଅନୁସାରେ ମାନେ ପଇସା ଛାଡ଼େ
ମୋ ବ୍ରେନ୍ ପାଇଁ ମାନେ ଗୋଟେ ଇଏ ଅଛି, ହାତ ପାଇଁ ଅଛି, ପିଠି ପାଇଁ ଅଛି। ଓହୋ ଯେତିକି ପଇସା ସବୁ ବଡ଼ିଟା ସବୁ ଭାଗ ଭାଗ ହେଇଯାଇଛି ପାର୍ଟ ପାର୍ଟ ଗୋଟେ ବିଭାଗରେ ପଇସା ଖର୍ଚ୍ଚ ନାହିଁ ହଁ ଏମିତି ସରକାର ବି ଆଉ ଚାଲା ସିଏ ତ ହେଇଥିନେ ତ ସିଏ ତ ଲୁଟି ନେଇଥାନ୍ତା। ଆଉ ଏଠି ଚୁଲ କ'ଣ ଦି ହଉ ଦି ଠିକ୍ ଟଙ୍କା ଅଛି ଜିନିଷକୁ 10 ଟଙ୍କା। ଏକ୍ସରେ করতে କେତେ ପଡ଼େ? 250 300 ତିନିଶହ ଟଙ୍କା 300 ଟଙ୍କା 250 ଆମ ବାଲିଆପାଲର 250 ଟଙ୍କା। ମୁଁ ଯେ 250 300 ପଡ଼ୁ ଇଏ 400 ଟଙ୍କା। ଆଉ ଗୋଟେ ସବୁ ଅଧିକା ପୁଣି ଏମାରେ 3000 7000 କାର୍ଡ଼ରେ ଆଉ ତାପରେ ହେଉଛି ଏମ୍ଆଇ କେତେ ଏମାର 7000 କାର୍ଡ଼ର ଏମ୍ଆଇ ବାହାର ହେଉଛି 3500 3500 ଟଙ୍କାର ମୁଁ ଏମ୍ସର ଆଗରୁ କରି ଆଣିଥିଲି ଏଇ ଯାଏ ଏଇଟା ନାଇଁ ଏଇଟା ଏମିତି ହେଉଛି ନାଇଁ ପଇସା ନେଉଛନ୍ତି ମାନେ ଏ ମେଡ଼ିକାଲ ଖାଲି ସରକାର ପଇସା ଚାଲେ ଆମର ଠକ ସରକାର ଠକ ସରକାର ସାଙ୍ଗରେ ଆଟାଚ୍ ଅଛି ଆଉ